ଆମ ଚାରିପାଖରେ ବହୁତ ଜୀବଜନ୍ତୁ ଆମେ ଦେଖିଥାଉ। କିଛି ଜୀବ ଚାଲିଥାନ୍ତି ତ କିଛି ଜୀବ ପହଁରିଥାନ୍ତି ତ ଆଉ କିଛି ଜୀବ ଉଡ଼ିଥାନ୍ତି। ସେହିପରି ଆମର ଗ୍ରହ ପୃଥିବୀ, ଯିଏକି ହଜାର ହଜାର ଗ୍ରହ ନକ୍ଷତ୍ର ମଧ୍ୟରେ ଭାସୁଥାଏ। ଏହି ଧରା ପୃଥିବୀରେ ଲକ୍ଷ ଲକ୍ଷ ଜୀବ ବାସ କରିଥାନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଆମର ଏ ପୃଥିବୀ କେଉଁଠାରୁ ଆସିଲା? ଆଜି ଆମେ ଜାଣିବା ପୃଥିବୀର ଜନ୍ମ କିପରି ହେଲା ଓ କିପରି ଏଠାରେ ଜୀବଜନ୍ତୁମାନେ ଜନ୍ମ ନେଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ଆଜକୁ ପ୍ରାୟ 4500 କୋଟି ବର୍ଷ ପୂର୍ବେ ମହାକାଶରେ ଗୋଟିଏ ବାଦଲ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଚାପି ହେବାକୁ ଲାଗିଲା। ଚାପି ହେବା ଯୋଗୁଁ ମାଧ୍ୟାକର୍ଷଣ ଶକ୍ତି ଆହୁରି ବଢ଼ିବାକୁ ଲାଗିଲା, ଯାହାଫଳରେ ବାଦଲ କେନ୍ଦ୍ର ଆଡ଼କୁ ଆକର୍ଷିତ ହେବାକୁ ଲାଗିଲା। ଫଳରେ ତାପମାତ୍ରା ବଢ଼ିଗଲା। ଏକ ସମୟରେ ନ୍ୟୁକ୍ଲିୟର ରିଆକ୍ସନ୍ ଯୋଗୁଁ ଏକ ବଡ଼ ବିସ୍ଫୋରଣ ହେଲା ଆଉ ଜନ୍ମ ହେଲା ସୂର୍ଯ୍ୟ। ସୂର୍ଯ୍ୟର ଆକର୍ଷଣ ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଘୁରୁଥିବା ଗ୍ୟାସ୍, ପଥର କଣିକା ନିଜ ନିଜ ସହ ଯୋଡ଼ି ହେବାକୁ ଲାଗିଲେ। ଏହିପରି ସମୟ ବିତିବାକୁ ଲାଗିଲା ଆଉ ସେହି ଗ୍ୟାସ୍ କଣିକା ଗୋଟିଏ ଗୋଟିଏ ଗୋଲାକୃତି ହେବାକୁ ଲାଗିଲା, ଆଉ ଏହିପରି ଜନ୍ମ ହେଲା ଆମର ସୌରଜଗତ। ଆମର ପୃଥିବୀ ସୌରଜଗତର ଗୋଟିଏ ଗ୍ରହ। ପୃଥିବୀ ଜନ୍ମ ସମୟରେ ଗୋଟିଏ ନିଆଁ ପିଣ୍ଡୁ ପରି ଦେଖାପଡ଼ୁଥିଲା, କିନ୍ତୁ ସମୟାକ୍ରମେ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଓଜନିଆ ପଦାର୍ଥ ଯଥା ଲୁହା, ତମ୍ବା ପୃଥିବୀର କେନ୍ଦ୍ରରେ ଜମା ହେବାକୁ ଲାଗିଲା ଆଉ ପୃଥିବୀର ବାହାର ସ୍ତର ଥଣ୍ଡା ହୋଇ ପଥର ହେଲା। ଏହି ସମୟରେ ମଙ୍ଗଳ ଗ୍ରହ ପରି ଏକ ଧୂମକେତୁ ପୃଥିବୀ ସହ ବାଡ଼େଇ ହେଲା, ଯାହାଫଳରେ ପୃଥିବୀର କିଛି ଅଂଶ ମହାକାଶକୁ ଚାଲିଗଲା ଆଉ କିଛି। ଏହିପରି ଜନ୍ମ ହେଲା ଆମର ଚନ୍ଦ୍ର। ଆରମ୍ଭରୁ 100 କୋଟି ବର୍ଷ ପୂର୍ବେ ଆମର ପୃଥିବୀ ଅଶାନ୍ତ ଥିଲା। ସବୁବେଳେ ଧୂମକେତୁ ହେବା ଓ ଫଳରେ ପୃଥିବୀ ପୃଷ୍ଠ ତରଳ ଲୁହା ପରି ଦେଖାଯାଉଥିଲା। ଏହିପରି ସମୟରେ ବାୟୁମଣ୍ଡଳ ବି ଅମ୍ଳଜାନ ନଥିଲା। କାଳକ୍ରମେ ଧୂମକେତୁର ପରିମାଣ କମିବାକୁ ଲାଗିଲା ଆଉ ପୃଥିବୀର ପୃଷ୍ଠ ଥଣ୍ଡା ହୋଇ କଠିନ ହେବାକୁ ଲାଗିଲା। ପ୍ରଥମେ ପ୍ରଥମେ ଆଗ୍ନେୟଗିରିରୁ ଲାଭା ଆସି ପୃଥିବୀକୁ ଗୋଟିଏ ନୂଆ ରୂପ ଦେଲା। ଆଗ୍ନେୟଗିରିରୁ ବାହାରୁଥିବା ଗ୍ୟାସ୍ ନାଇଟ୍ରୋଜେନ୍ ଓ କାର୍ବନ ଡାଇଅକ୍ସାଇଡ୍ ମିଶି ବାୟୁମଣ୍ଡଳରେ ନିର୍ମାଣ ହେଲା। ବାୟୁମଣ୍ଡଳରେ ଥିବା ବାଷ୍ପ ବାଦଲ ଆକାର ନେଲା ଆଉ ବହୁତ ଜୋରରେ ବର୍ଷା ହେଲା। କୋଟି କୋଟି ବର୍ଷ ଧରି ବର୍ଷା ହେବା ଯୋଗୁଁ ପୃଥିବୀ ପୁରା ଜଳମଗ୍ନ ହେଲା ଆଉ ଏହିପରି ଜନ୍ମ ହେଲା ଆମର ମହାସାଗର। ପ୍ରାୟ 4000 କୋଟି ବର୍ଷ ପୂର୍ବେ ମହାସାଗରରେ ଜୀବନ ସୃଷ୍ଟି ହେଲା। ପାଣିରେ ଥିବା ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, କାର୍ବନ ମିଶି ଏମିନୋ ଏସିଡ୍ ନିର୍ମାଣ କଲେ ଆଉ ଏମିନୋ ଏସିଡ୍ ପରସ୍ପର ସହ ବାଡ଼େଇ ହେବା ଫଳରେ ଜନ୍ମ ହେଲା ପୃଥିବୀର ପ୍ରଥମ ଜୀବ। ଆଜକୁ ପ୍ରାୟ 3500 କୋଟି ବର୍ଷ ପୂର୍ବେ ନୀଳ ଓ ସବୁଜ ଶୈବାଳ ପରି ଉଦ୍ଭିଦ ସମୁଦ୍ର ଭିତରେ ବଢ଼ିବାକୁ ଲାଗିଲେ। ସୂର୍ଯ୍ୟାଲୋକ ଯୋଗୁଁ ଏହି ଉଦ୍ଭିଦ ଆଲୋକଶୋଷଣ ପ୍ରକ୍ରିୟାରେ ଅମ୍ଳଜାନ ପ୍ରସ୍ତୁତ କରିବାକୁ ଲାଗିଲେ। ଏହାର କିଛି ବର୍ଷ ପରେ ପ୍ରୋଟୋଜୋଆ ପରି ଜୀବ ସୃଷ୍ଟି ହେଲା। ସାଧାରଣ ଗୋଟିଏ କୋଷ ଥିବା ଜୀବ ପ୍ରୋଟୋଜୋଆରୁ ଜଟିଳ ଅନେକ କୋଷ ଥିବା ଜୀବର ବିକାଶ ଘଟିଲା। 60 କୋଟି ବର୍ଷ ପାଖାପାଖିରେ କ୍ୟାନବେରିଆ ସାଗରରେ ଇନଭର୍ଟିବ୍ରିଷ୍ଟ ନାମରେ ପ୍ରାଣୀର ବିକାଶ ହେଲା। ଏହାର ମଝିରେ କୌଣସି ହାଡ଼ ନଥିଲା। ଓଡ୍ରୋଭିସିଆନ୍ ସାଗରରେ ମଝି ହାଡ଼ ଥିବା ପ୍ରାଣୀର ବିକାଶ ଘଟିଲା। 43 କୋଟି ବର୍ଷ ପାଖାପାଖିରେ ପାଟି ଥିବା ମାଛର ବିକାଶ ଘଟିଲା। ତାପରେ 40 କୋଟି ବର୍ଷ ପୂର୍ବେ ଲଙ୍ଗଫିସ୍ ଓ ସାର୍କ ପରି ମାଛର ବିକାଶ ଘଟିଲା। 35 କୋଟି ବର୍ଷ ପୂର୍ବେ କିଛି ପ୍ରାଣୀ ସମୁଦ୍ର ଛାଡ଼ି ସ୍ଥଳକୁ ଆସିଲେ। ଏହିପରି ଆମ୍ଫିବିଆର ବିକାଶ ଘଟିଲା। 30ରୁ 25 କୋଟି ବର୍ଷ ପୂର୍ବେ ପେରମିଆନ୍ ଯୁଗ ସମୟରେ ସରୀସୃପର ବିକାଶ ଘଟିଲା। ଟ୍ରାଇସିକ୍ ଯୁଗ 25ରୁ 20 କୋଟି ବର୍ଷ ପୂର୍ବେ ପ୍ରାରମ୍ଭିକ ଡାଇନୋସର, ଯାହା ଆକାରରେ ଛୋଟ ଓ ବହୁତ ଦ୍ରୁତ, ଏମାନଙ୍କର ବିକାଶ ଘଟିଲା। ପାଖାପାଖି 20ରୁ 14 କୋଟି ବର୍ଷ ପୂର୍ବେ ଜୁରାସିକ୍ ଯୁଗରେ ବଡ଼ ବଡ଼ ଡାଇନୋସରର ବିକାଶ ଘଟିଲା। 14 କୋଟି ବର୍ଷ ପୂର୍ବେ 50 ଫୁଟ ଡେଣା ବିଶିଷ୍ଟ ଟେରାଡନର ବିକାଶ ଘଟିଲା, ଯାହା ଉଡ଼ୁଥିବା ପ୍ରଥମ ମାଂସାହାରୀ ପ୍ରାଣୀ। 14ରୁ 8 କୋଟି ବର୍ଷ ପୂର୍ବେ କ୍ରିଟେସିୟସ୍ ଯୁଗର ଟିରେକ୍ସ ଟ୍ରିକେରିଟୋପସ୍ର ବିକାଶ ଘଟିଲା, ଯାହାକୁ ଶ୍ରେଷ୍ଠ ସରୀସୃପ କୁହାଗଲା। କିନ୍ତୁ ଏମାନଙ୍କର ଶେଷରେ ଅନ୍ତ ଘଟିଲା। ହୋଇପାରିଥାଏ କି ଗୋଟିଏ ବଡ଼ ଉଲ୍କାପିଣ୍ଡ ପୃଥିବୀ ସହ ବାଡ଼େଇ ହେବା ଫଳରେ ବହୁତ ଜୋରରେ ଝଡ଼ ତୋଫାନ ହେଲା, ଯାହା ଯୋଗୁଁ ଖାଦ୍ୟ ଶୃଙ୍ଖଳ ନଷ୍ଟ ହେଲା। ସେଥିପାଇଁ ଖାଦ୍ୟ ଅଭାବରେ ଡାଇନୋସରର ଅନ୍ତ ଘଟିଲା। ଡାଇନୋସରର ବିଲୁପ୍ତ ହେବା କାରଣରୁ ମାମାଲିଆର ବିକାଶ ଘଟିଲା। 2.5 କୋଟି ବର୍ଷ ପୂର୍ବେ ପ୍ରାରମ୍ଭିକ ମାନବ ହୋମିନୋଏଡ୍ ପୃଥିବୀର ବାସ କରିବାକୁ ଲାଗିଲେ। 1ରୁ 1.5 କୋଟି ବର୍ଷ ପୂର୍ବେ ରାମାପିଥେଓସ୍ ନାମରେ ଏକ ପ୍ରକାର ଆଦିମାନବ ରହିଥିଲା, ଯାହା ଧୀରେ ଧୀରେ ବିଲୁପ୍ତ ହୋଇଗଲା। 40 ଲକ୍ଷ ବର୍ଷ ପୂର୍ବେ ଅଷ୍ଟ୍ରେଲୋପିଥେଓସ୍ ନାମରେ ବିଲୁପ୍ତ ଆଦିମାନବ ପ୍ରଜାତି, ଯାହା ଆଫ୍ରିକାରେ ମିଳିଥିଲା। ନିଜ ହାତରେ ହତିଆର ତିଆରି କରୁଥିବା ମାନବ ହୋମୋ ହାବିଲସ୍, ଯାହା 25 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ରହୁଥିଲେ। ସିଧା ଠିଆ ହୋଇଥିବା ମାନବ ହୋମୋ ଏରିକ୍ଥସ୍, ଯିଏକି 18 ଲକ୍ଷ ବର୍ଷ ପୂର୍ବେ ବାସ କରୁଥିଲେ। ଏମାନେ ପ୍ରଥମ ପ୍ରଜାତି ଯିଏକି ନିଆଁର ବ୍ୟବହାର ଜାଣିଥିଲେ। ଏହାପରେ ଆଧୁନିକ ମାନବ ବା ହୋମୋ ସାପିଏନ୍ସର ବିକାଶ ଘଟିଲା। ଆଧୁନିକ ମାନବ ବା ହୋମୋ ସାପିଏନ୍ସର ସୃଷ୍ଟି ଆଜକୁ ପ୍ରାୟ 2 ଲକ୍ଷ ବର୍ଷ ପୂର୍ବେ ହୋଇଥିଲା ବୋଲି ପ୍ରମାଣ ମିଳିଛି। ଆଜି ମାନବ ପୃଥିବୀର ସବୁ ସ୍ଥାନରେ ବାସ କରୁଛି ଆଉ ମାନବର ବିଜ୍ଞାନ ବହୁତ ଆଗକୁ ଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୌରଜଗତର ସୃଷ୍ଟି ଓ ପୃଥିବୀର ଜୀବର ସୃଷ୍ଟି ବିଷୟରେ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ନମସ୍କାର।